ଚୀନରେ ପୁଣି ଥରେ କାବିସ୍ତାର କରୁଛି କରୋନା। ସାଂଘାଇ ବେଜିଂ ସମେତ ବିଭିନ୍ନ ସହରରେ ଏବେ ସ୍ଥିତି ଅନାୟତ ହୋଇଥିବା ଦେଖିବାକୁ ମିଳିଛି। ଏସବୁ ସ୍ଥାନଗୁଡ଼ିକରେ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ପୁଣି ଥରେ ଲକ୍ଡାଉନ୍ ଘୋଷଣା କରାଯାଇଛି। କରୋନା ଭୂତାଣୁର ଓମିକ୍ରନ୍ ପ୍ରଜାତି ପାଇଁ ସାଂଘାଇ ସମେତ ଅନ୍ୟାନ୍ୟରେ ଏଭଳି ଭୟଙ୍କର ସ୍ଥିତି ଉପୁଜିଛି। ଦୈନିକ 20,000ରୁ ଉର୍ଦ୍ଧ ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ପ୍ରାୟ 2.5 କୋଟି ଲୋକ ଲକ୍ଡାଉନ୍ରେ ରହିଛନ୍ତି। ବଢ଼ୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ନୂଆ ଗାଇଡ୍ଲାଇନ୍ ଜାରି କରିଛି ଚୀନ। ଅନ୍ୟପଟେ ଲକ୍ଡାଉନ୍ ଯୋଗୁଁ ଲୋକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିପାରୁନଥିବା ବେଳେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଛି।